जय जगन्नाथ केमती अच्छे समस्ते आशा करुँचे समस्ते भलरे थे मु तो भलरे अच्छी तो आज मु पूरा फ्रेश हो जाइली फ्रेश हो सारिकी पूजा सारी देती आउ स्टार्ट करी मिनी ब्लॉग आउ मु फास्ट ये बाबा को बही पढ़ी थी कहीं आज थी गुरुवार से बोली बाबा को बही पढ़ी कंप्लीट कर देती आउ तापर ये मु भोग रेडी करी बाबा बोली रुटी प्याज वाला करी आउ ସବୁ ଠାକୁରଙ୍କ ପାଇଁ ବୋଲି ରୁଟି ଆଉ ଚିନି କରିଥିଲି କାହିଁକିନା ବାବାଙ୍କୁ ବହୁତ ପସନ୍ଦ ଶୁଖା ରୁଟି ସହିତ ପିଆଜ ତ ସେଥିପାଇଁ ବୋଲି ବାବାଙ୍କ ମନ ପସନ୍ଦର ଖାଇବା ବନେଇଥିଲି ତାପରେ ମୁଁ ଏଠି ଟିକେ ଟିଫିନ୍ କରିଦେଇଥିଲି ମୁଁ ଟିଫିନ୍ କରିକି ଦେଖିଲା ବେଳକୁ ମାଆ ଏଠି ନେଇକି ଟମାଟୋ ପିଆଜ କଞ୍ଚା ଲଙ୍କା କାଟୁଥିଲେ ଆଉ ମାଆ ଦେଖନ୍ତୁ ମୁହଁ ଦେଇକି କଞ୍ଚା ଲଙ୍କା କାଟିଛନ୍ତି ହାତ ଯୋଡ଼ୁଛି କହିକି ମାଆ ଏଠି ମୁହଁ ବନେଇଥିଲେ ମୋତେ କହୁଛନ୍ତି କି ମୁଁ ଏ ରାଗ ଲାଗୁଛି ବୋଲି ମୁହଁ ଏମିତି ବନେଇଛି ତୁ ଗୋଟେ ଭିଡ଼ିଓ ବନେଇ ଦେଉଛୁ କେମିତି ଦେଖାହେଉଛି କହିଲେ ଏତେ ହସିଲି ତାପରେ ଏଠି ମୁଁ ଟିଫିନ୍ କରିସାରିଥିଲି ତ ଟିକେ ଆସିକିନା ଏଠି ଚାଲୁଥିଲି କାହିଁକିନା ଆରେ ୟାର ୱେଟ୍ ବହୁତ ବଢ଼ିଯାଉଛି ସେଥିପାଇଁ ବୋଲି ଟିକେ ଚଲାଚଲି ଷ୍ଟାର୍ଟ କରିଛି ମୋତେ ଜଣା ବି ନାହିଁ ଯେ କ'ଣ କରିବାର ଅଛି କ'ଣ ନାହିଁ ଯଦି ତମମାନଙ୍କ ଭିତରେ କିଏ କିଛି ଜାଣିଛ ତ ଟିକେ କୁହ ୟାର କେମିତି ସୁଖୀ ହବ ପ୍ଲିଜ୍।